ପ୍ରଥମେ ୟୁଟ୍ୟୁବ୍ ଓପନ୍ କରନ୍ତୁ ଏବଂ ନୂଆ ଚ୍ୟାନେଲ୍ଟି ବନାଇବା ପାଇଁ ଆପଣଙ୍କ ଦ୍ୱାରା ବନାଯାଇଥିବା ଜିମେଲ୍ ଆଇଡ଼ିକୁ ୟୁଟ୍ୟୁବରେ ଲଗ୍ଇନ୍ କରନ୍ତୁ। Your channel ଉପରେ ଟଚ୍ କରନ୍ତୁ। ଚ୍ୟାନେଲ୍ର ନାମକରଣ କରନ୍ତୁ। ମୁଁ ଏଥିରେ ଗୋଟିଏ ନାଁ ଦେଇଦେଉଛି, ତୁମେ ବି ଗୋଟିଏ ନାଁ ଦେଇଦିଅ। ଏବଂ କ୍ରିଏଟ୍ ଚ୍ୟାନେଲ୍ ଉପରେ ଟଚ୍ କରନ୍ତୁ। ଆପଣଙ୍କର ଚ୍ୟାନେଲ୍ଟି କ୍ରିଏଟ୍ ହୋଇସାରିଛି। ଏବାଉଟ୍ ଲେଖାଯାଇଥିବା ଜାଗାକୁ ଟଚ୍ କରନ୍ତୁ। ଇଏ ଆପଣଙ୍କର ଚ୍ୟାନେଲ୍ର ଲିଙ୍କ୍। ଏବେ କ୍ରୋମ୍ ବ୍ରାଉଜରକୁ ଯାଆନ୍ତୁ। କ୍ରୋମ୍ ବ୍ରାଉଜର ଓପନ୍ କରିସାରି ସୁଇଚ୍ ଆକାଉଣ୍ଟକୁ ଟଚ୍ କରନ୍ତୁ। ଏହାପରେ ନିଜର ଚ୍ୟାନେଲ୍ଟିକୁ ସିଲେକ୍ଟ କରିନିଅନ୍ତୁ। ଏବେ ୟୁଟ୍ୟୁବ୍ ଓପନ୍ କରି ନିଜର ଚ୍ୟାନେଲ୍ର ଲିଙ୍କକୁ କପି କରିନିଅନ୍ତୁ। କ୍ରୋମ୍ ବ୍ରାଉଜରରେ ପେଷ୍ଟ କରି ନିଜର ଚ୍ୟାନେଲ୍କୁ ସର୍ଚ୍ଚ କରନ୍ତୁ। ଏବେ କ୍ରୋମ୍ ବ୍ରାଉଜରରେ ତୁମ ଚ୍ୟାନେଲ୍ଟି ଆସିଯାଇଛି। ଚ୍ୟାନେଲ୍ଟିକୁ କଷ୍ଟମାଇଜ୍ କରିନିଅନ୍ତୁ। ଏବେ ଆପଣଙ୍କୁ ମୁଁ ଜୁମ୍ କରି ଦେଖାଉଛି। ଏଠି ଆପଣ କ୍ଲିକ୍, ଯେତେବେଳେ ଏହାକୁ କ୍ଲିକ୍ କରିବ, ଗୋଟିଏ ପେଜ୍ ଓପେନ୍ ହେଇଯିବ, ଚ୍ୟାନେଲ୍ କଷ୍ଟମାଇଜେସନ୍। ବହୁତ ଲୋକ ଜାଣିପାରନ୍ତିନି ଏହାକୁ ୟୁଜ୍ କେମିତି କରିବେ। ଏହାକୁ ମୁଁ ପରେ କହିବି। ତା ପୂର୍ବରୁ ଆପଣ ନିଜର ଚ୍ୟାନେଲ୍ର ସେଟିଂକୁ ଅନ୍ କରନ୍ତୁ। ଆପଣ ସ୍କ୍ରଲ୍ ଡାଉନ୍ କରନ୍ତୁ, ସେଟିଂର ଅପସନ୍ ଦେଖାଦେବ, ଏହାକୁ କ୍ଲିକ୍ କରନ୍ତୁ। ଏହାପରେ ଆପଣ ଚ୍ୟାନେଲ୍ ସେକ୍ସନ୍କୁ ସିଲେକ୍ଟ କରିନିଅନ୍ତୁ। ଏଠି କଣ୍ଟ୍ରି ଅପସନ୍ ଆସିଛି, ନିଜର କଣ୍ଟ୍ରିକୁ ସିଲେକ୍ଟ କରିନିଅନ୍ତୁ। ଏହାଦ୍ୱାରା ବହୁତ ଫାଇଦା ହୋଇଥାଏ। କେବଳ ଇଣ୍ଡିଆ ରହୁଥିବା ଲୋକମାନଙ୍କ ପାଖକୁ ଆପଣଙ୍କ ଭିଡ଼ିଓ ଯିବ। ଆପଣ ବି ଇଣ୍ଡିଆ ସିଲେକ୍ଟ କରିନିଅନ୍ତୁ। ଏବେ ଆପଣ ଚ୍ୟାନେଲ୍ କିବୋର୍ଡ଼କୁ ଟଚ୍ କରନ୍ତୁ ଏବଂ ନିଜର ଚ୍ୟାନେଲ୍ର ନାଁକୁ ଏଠି ଲେଖିଦିଅନ୍ତୁ। ଏଠି ଆପଣ ବହୁତ ସାରା ଟାଇଟେଲ୍ ଲେଖିପାରିବେ, ଯାହାଦ୍ୱାରା ଆପଣଙ୍କ ଚ୍ୟାନେଲ୍ ସର୍ଚ୍ଚ ଲିଷ୍ଟରେ ଆସିପାରିବ। ଏବେ ଆପଣ ଇମ୍ପୋର୍ଟାଣ୍ଟ ସେଟିଂ ଗୁଡ଼ିକୁ ଦେଖି ନିଅନ୍ତୁ। ଏବେ ଆପଣ ଆଡ଼ଭାନ୍ସ ସେଟିଂକୁ କ୍ଲିକ୍ କରନ୍ତୁ। ଯଦି ଆପଣଙ୍କ ଭିଡ଼ିଓ ଛୋଟ ପିଲାମାନଙ୍କ ପାଇଁ, ତାହେଲେ ୟେସ୍ ଦବାନ୍ତୁ, ନହେଲେ ନୋ ଦବାନ୍ତୁ। ଆପଣ ଯଦି ନୋକୁ ଟଚ୍ କରିବେ, ତାହେଲେ ଆପଣଙ୍କ ଭିଡ଼ିଓ ଛୋଟ ପିଲାମାନଙ୍କ ପାଖକୁ ଯିବ ନାହିଁ। ଇଏ ବହୁତ ଫାଇଦା ହୋଇଥାଏ। ସବସ୍କ୍ରାଇବର କାଉଣ୍ଟକୁ ଆପଣ ବନ୍ଦ କରିଦିଅନ୍ତୁ, ଯାହାଦ୍ୱାରା ଆପଣଙ୍କ ଚ୍ୟାନେଲ୍ର ସବସ୍କ୍ରାଇବର କେତିକି ଅଛି ଜଣାପଡ଼ିବ ନାହିଁ। ଏହାପରେ ଗୋଟିଏ ଇମ୍ପୋର୍ଟାଣ୍ଟ ସେଟିଂ ଆସୁଛି, ଆପଣ ଧ୍ୟାନ ଦେଇ ଦେଖନ୍ତୁ। ଏହି ଅପସନ୍ଟି ହେଲା ଫିଚର ଇଲିଜିବିଲିଟି। ଏଠି ତିନିଟି ଅପସନ୍ ଦେଇଛି। 1 ନମ୍ବରଟି ଇନେବଲ୍ ହେଇଯାଇଛି, କିନ୍ତୁ 2, 3 ନମ୍ବର ଇନେବଲ୍ ହେଇନି। ଆପଣ ଏହାକୁ ଇନେବଲ୍ କରିବା ପାଇଁ କ'ଣ କରିବାକୁ ପଡ଼ିବ? ଏହାକୁ ଇନେବଲ୍ ନ କଲେ ଆପଣ ଥମ୍ବନେଲ୍ ଲଗାଇ ପାରିବେ ନାହିଁ। ଏଠି ଭେରିଫାଏ ଫୋନ୍ ନମ୍ବର ଲେଖାଯାଇଛି, ଆପଣ ଏହାକୁ କ୍ଲିକ୍ କରନ୍ତୁ ଏବଂ ନିଜର କଣ୍ଟ୍ରି ଏବଂ ଫୋନ୍ ନମ୍ବରକୁ ଭେରିଫାଏ କରି ସବମିଟ୍ କରନ୍ତୁ। ଯେତେବେଳେ ଆପଣ ଭିଡ଼ିଓ ଅପଲୋଡ଼ କରିବେ, ସେତେବେଳେ 3 ନମ୍ବରଟି ବି ଇନେବଲ୍ ହୋଇଯିବ। ଓକେ, ଏବେ ଆପଣ ଅପଲୋଡ଼ ଡିଫଲ୍ଟକୁ କ୍ଲିକ୍ କରନ୍ତୁ ଏବଂ ଆଡ଼ଭାନ୍ସ ସେଟିଂକୁ ଯାଆନ୍ତୁ। ଲାଇସେନ୍ସ ଲେଖାଯାଇଛି, ଏଠି ଏମିତି ହିଁ ରହିବାକୁ ଦିଅନ୍ତୁ। ଏବେ କ୍ୟାଟାଗୋରୀକୁ ଯାଆନ୍ତୁ। ଏହା ତୁମର ଚ୍ୟାନେଲର କ୍ୟାଟାଗୋରୀ। ଆପଣ କେଉଁ ବିଷୟରେ ଭିଡ଼ିଓ ବନାଉଛ, ଏଠି ଆପଣ ସିଲେକ୍ଟ କରିନିଅନ୍ତୁ। ଗେମିଂ ହେଉ, animation, music, shorts, gaming, comedy, entertainment, ଯେଉଁଠି ବି ଭିଡ଼ିଓ ଆପଣ ବନାଉଛନ୍ତି, ତାହାକୁ ଆପଣ ସିଲେକ୍ଟ କରିନିଅନ୍ତୁ। ଏବେ ଆସିଛି ଭିଡ଼ିଓର ଲାଙ୍ଗୁଏଜ୍। ଆପଣଙ୍କ ଲାଙ୍ଗୁଏଜ୍ ହିନ୍ଦୀ, ତେଲୁଗୁ, ତାମିଲ ଯେଉଁଟା ହେଇଥିବ, ଆପଣ ସିଲେକ୍ଟ କରିନିଅନ୍ତୁ। ଆପଣ ଯେଉଁ ଲାଙ୍ଗୁଏଜ୍ ସିଲେକ୍ଟ କରିବେ, ସେଇ ଲାଙ୍ଗୁଏଜ୍ର ଲୋକମାନଙ୍କ ପାଖକୁ ଆପଣଙ୍କ ଭିଡ଼ିଓ ପହଞ୍ଚିବ, ଯାହାଦ୍ୱାରା ସେମାନେ ଆପଣଙ୍କ ଭିଡ଼ିଓକୁ ଦେଖିବେ ଏବଂ ଭ୍ୟୁଜ୍ ବି ଆପଣଙ୍କର ବଢ଼ିବ। ଏବେ ଏହାକୁ ଆପଣ ସେଭ୍ କରିନିଅନ୍ତୁ। ଏବେ ଆମେ ବେସିକ୍ ଇନଫୋକୁ ଯିବା। ଏ ହେଉଛି ଆପଣଙ୍କ ଚ୍ୟାନେଲର ଟ୍ରେଲର। ଯଦି ଆପଣଙ୍କ ଚ୍ୟାନେଲକୁ କେହି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ବି ସେମାନଙ୍କ ପାଖକୁ ଆପଣଙ୍କ ଭିଡ଼ିଓ ପହଞ୍ଚିବ। ଏଠି ଆପଣ ଆଡ଼୍ କରିନିଅନ୍ତୁ। ଏହି ସେଟିଂରେ ଆପଣ ନିଜର ଇନଷ୍ଟାଗ୍ରାମ ହେଉ କିମ୍ବା ଫେସବୁକ୍ର ଲିଙ୍କ ଏଠି ଦେଇପାରିବେ। ଏବେ ଆପଣଙ୍କର ସବୁ ସେଟିଂ ଗୁଡ଼ିକ ଅନ୍ ହୋଇଯାଇଛି। ଯଦି ଆପଣ ୟୁଟ୍ୟୁବରୁ ପଇସା କମାଇବାକୁ ଚାହୁଁଛନ୍ତି, ତାହେଲେ ନିଜର ଚ୍ୟାନେଲକୁ ମନିଟାଇଜେସନ୍ କରିବାକୁ ପଡ଼ିବ। ଏହା ପାଇଁ ଆପଣଙ୍କୁ 1000 ସବସ୍କ୍ରାଇବର ଏବଂ 4000 ଘଣ୍ଟା ପୂରଣ କରିବାକୁ ହେବ। ତାହାପରେ ଆପଣଙ୍କୁ ପଇସା ମିଳିବ।